ନମସ୍କାର ସୁଧୀର ସାହୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଯେତେବେଳେ ଦେବୀରଞ୍ଜନଙ୍କୁ ଭେଟୁ, କେତେବେଳେ ସିଏ ସବୁବେଳେ ବାରଙ୍କ ପାଇଁ କୁହନ୍ତି ଯେ ସୁଧୀର ଭାଇ ଏଠି ମୋ ମାମୁଁ ଘର, ତେଣୁ ମୁଁ ଏ ବାରଙ୍କୁ ବହୁତ ଭଲ ପାଏ। ଅନ୍ୟ ଅନ୍ୟ ଜାଗାରେ ଭେଟିଛୁ, ମାତ୍ର ଆଜି ଏଇ ଯେଉଁ ଜାଗାରେ ଭେଟିଛୁ ସିଏ ହେଉଛନ୍ତି କାହାର ନାତି, କାହାର ଭଣଜା, ଆଉ କାହାର ଭାଇ ମଧ୍ୟ। ସେଇ ଜାଗା ଯେଉଁ ଜାଗାକୁ ସେ ସବୁବେଳେ କୁହନ୍ତି ଯେ ବାରଙ୍ଗ, ସେଇଥିପାଇଁ ସେ ବାରଙ୍ଗକୁ ଭଲ ପାଆନ୍ତି। ସେଇ ପଞ୍ଚୁପାଳରେ ଆମେ ଅଛୁ, ତାଙ୍କ ମାମୁଁ ଘରେ ଅଛୁ। ଆଜି ଲକ୍ଷ୍ମୀ ପୂଜା, ରାଜରାଜେଶ୍ୱରୀଙ୍କର ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ଆଜି ଉଦ୍ଯାପନ ଦିବସ। ସେ ଆସି ଏଠି ପହଞ୍ଚିଛନ୍ତି, ଏଠି ଲୋକମାନଙ୍କ ସହିତ ମିଶିଛନ୍ତି, ସମସ୍ୟା ବୁଝିଛନ୍ତି ଏବଂ ଘର ଘରକୁ ଯାଇ ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ କଥା ମଧ୍ୟ ବୁଝିଛନ୍ତି। ଆଜି ତାଙ୍କର ବିଜି ସିଡ୍ୟୁଲ୍ ଥିଲା, ବାଙ୍କିରେ ମାରାଥନ୍ ତାଙ୍କର ଆଜି ଥିଲା ଉଦ୍ଘାଟନ, ଏବଂ ତା ସତ୍ତ୍ୱେ ସେଇଠି ଆସିଛନ୍ତି, କ୍ଲାନ୍ତ ହୋଇଯାଇଥିଲେ ଏବଂ ଏବେ ଟିକେ ରିଲାକ୍ସ ପରେ ଆମ ସାଙ୍ଗେ କଥା ହେବାକୁ ସେ ସହଯୋଗ କରିଛନ୍ତି। ଦେବୀରଞ୍ଜନ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, କ'ଣ କହିବେ? ଏ ଅନୁଷ୍ଠାନଟି ରାଜରାଜେଶ୍ୱରୀ ପୂଜା ବିଗତ 45 ବର୍ଷ ହେଲାଣି ଅନୁଷ୍ଠିତ ହୋଇଥାଏ। ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି, ଆପଣ ଯେଉଁଭଳି ବିବୃତି ଆରମ୍ଭ କରିବା ଆଗରୁ ଆରମ୍ଭରୁ ଆପଣ କହିଥିଲେ ଏ ଅଞ୍ଚଳଟି ମୋର ସବୁଠୁ ପ୍ରିୟ ଅଞ୍ଚଳ। କାହିଁକି ନା ମୁଁ କେବେ ବିଧାୟକ ହୋଇକି ଏ ଅଞ୍ଚଳକୁ ଆସିନଥିଲି। ମୁଁ ଯେତେବେଳେ ଛୋଟିଆ ପିଲାଟି ଥିଲି ଏଇ ଗାଁ ଦାଣ୍ଡରେ ମୁଁ କ୍ରିକେଟ୍ ଖେଳିଛି, ଦୌଡ଼ିଛି, ହସିଛି, ଖେଳିଛି, ଏଠିକା ସବୁ ପିଲାଙ୍କ ସହିତ ମୁଁ ମିଶିଛି। କେଉଁ ଏ ଅଞ୍ଚଳର ମୁଁ କାହାର ନାତି ହେବି, କାହାର ଭଣଜା ହେବି, କାହାର ଭାଇ ହେବି, ସେଥିପାଇଁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି ଏ ଅଞ୍ଚଳର ପ୍ରତ୍ୟେକଟି ଜନସାଧାରଣଙ୍କ ଘରେ ତାଙ୍କ ମନରେ ଖୁସି, ଶାନ୍ତି, ସୁଖ ଏବଂ ସମୃଦ୍ଧି ଭରି ଦିଅନ୍ତୁ। ଆଉ ଦେବୀରଞ୍ଜନ, ଆଜି ଆମେ ଦେଖିଥିଲୁ, ଆଜି ଆମେ 11 ସମୟରୁ ଆପଣଙ୍କୁ ଦେଖିଥିଲୁ। ଆଜି ବିଭିନ୍ନ ବାଙ୍କିର ବିଭିନ୍ନ ଜାଗାରେ ବିଭିନ୍ନ ଉଦ୍ଘାଟନ ସବୁ ହୋଇଛି। ବାଙ୍କି ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଥିଲା, 2 ପଞ୍ଚାୟତ ଆମେ ଯେଉଁ ହରିରାଜପୁର ପଞ୍ଚାୟତରୁ ଆପଣ ବିଭିନ୍ନ ଶିଳାନ୍ୟାସ ବିଭିନ୍ନ ଜାଗାରେ ଆପଣ ଉଦ୍ଘାଟନ କରିଛନ୍ତି, ଲୋକମାନଙ୍କର ମୌଳିକ ସମସ୍ୟା ଯେମିତି ଜଳ, ହାଇମାକ୍ସ ଲାଇଟ୍ ଲାଗିଛି, କ'ଣ କହିବେ? ସେ ଉଦ୍ଘାଟନ ଯେଉଁ ଆଜି ହୋଇଥିଲା, ଲୋକମାନଙ୍କର ସେଠି ଯେଉଁ ସାଧାରଣ ସମସ୍ୟା ଥିଲା କିଛି ମାତ୍ରାରେ ଦୂର ହୋଇଛି ଆପଣ ଭାବୁଛନ୍ତି? ନାଇଁ, ସାଧାରଣ ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ବିକାଶ ଧାରା ଜାରି ରହିଛି। ସେହିଭଳି ଭାବେ ମୋ ପୂର୍ବରୁ ମୋର ପିତା ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କିର ବିକାଶ ଧାରା ଜାରି ରହିଥିଲା। 2019 ସାଧାରଣ ନିର୍ବାଚନ ପରେ ମୋତେ ବାଙ୍କି ବାରଙ୍ଗର ପ୍ରତ୍ୟେକଟି ଆବାଳ ବୃଦ୍ଧ ବନିତା ଆଶୀର୍ବାଦ କରି ସେହି ବିକାଶ ଧାରାକୁ ଅବ୍ୟାହତ ରଖିବା ପାଇଁ ଆଶୀର୍ବାଦ ଦେଇଛନ୍ତି, ମୋ ଉପରେ ଆଶା, ଭରସା, ବିଶ୍ୱାସ ପ୍ରକଟ କରିଛନ୍ତି। ଆଜି ମାରାଥନ୍ ପ୍ରଚାର ଥିଲା ହରିରାଜପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ। ଦେବୀରଞ୍ଜନ, ଏମିତି ଲାଗୁଥିଲା ଯେମିତି ଇଲେକ୍ସନ୍ ପ୍ରଚାର, ଇଲେକ୍ସନ୍ ଯେତେବେଳେ ଥିବ ସେତେବେଳେ ଲୋକମାନେ ବୁଲନ୍ତି, ନେତାମାନଙ୍କ ସହିତ ବୁଲନ୍ତି, ମାତ୍ର ଆଜି ଇଲେକ୍ସନ୍ ନଥିଲା, ସାଧାରଣ ଉଦ୍ଘାଟନ ଗୁଡ଼ିକ ଥିଲା, ମାତ୍ର ପ୍ରଚୁର ଜନସମର୍ଥନ ଥିଲା, ଗାଁ ଗହଳି ଆପଣ ବୁଲୁଥିଲେ, ଲୋକମାନଙ୍କୁ ମଧ୍ୟ ଆମେ ବି ଦେଖିଛୁ, ଆମ କ୍ୟାମେରାରେ ମଧ୍ୟ କ୍ୟାପ୍ଚର ହୋଇଛି, ଏସବୁ କ'ଣ ପାଇଁ ସମ୍ଭବ ହୋଇପାରୁଛି ବୋଲି ଭାବୁଛନ୍ତି? କେବଳ ଗୋଟିଏ ମାତ୍ର ଆଧାର ତାର ରହିଛି, ଲୋକ ସମ୍ପର୍କ। ଦୈନନ୍ଦିନ ଜୀବନରେ ଯେଉଁଦିନ ଆମେ 32 ହେଲୁ ଯେ ଆମେ ସାଧାରଣ ଜୀବନରେ ରହିବୁ, ସାଧାରଣ ଜୀବନ ଅତିବାହିତ କରିବୁ, ଝୁଣ୍ଟି ପଡ଼ିଥିବା ସାଧାରଣ ଲୋକକୁ ତା ପାଖରେ ଠିଆ ହେଇ ଆହା ପଦେ କହିବୁ, ଯେଉଁଦିନ ପ୍ରତିଜ୍ଞା ନେଇଥିଲୁ, ସଂକଳ୍ପ ନେଇଥିଲୁ ମନରେ, ସେଦିନଠୁ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ 24 ଲୋକଙ୍କ ସେବା କରିବା ପାଇଁ ତାଙ୍କ ସହିତ ଯେହେତୁ ଥାଉ, ସେଥିପାଇଁ ଯେକୌଣସି କାର୍ଯ୍ୟକ୍ରମ, ଯେକୌଣସି ସ୍ଥାନରେ, ଯେକୌଣସି ଗାଁରେ, ଯେକୌଣସି ଅନୁଷ୍ଠାନରେ ଯାଇ ପହଞ୍ଚିଗଲେ ବିପୁଳ ଜନସମର୍ଥନ ଏବଂ ଆଶୀର୍ବାଦ ମୋତେ ମିଳିଥାଏ। ଆଜି ପ୍ରଭାତ ବାବୁ ଷ୍ଟେଜ୍ ଉପରୁ କହିଲେ ଯେ ଯେଉଁମାନେ ଆମର କ'ଣ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ଆମ ବିରୋଧରେ ବି ଯାଉଛନ୍ତି, କିଛି ଦୂରରେ ଠିଆ ହେଇକି ସେ ଶୁଣୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରୁଛି, କ'ଣ ଯେଉଁଠି ଠିକ୍ ରହୁଛି, ଭୁଲ୍ ରହୁଛି, ତାକୁ ଆମକୁ ଦୃଷ୍ଟିଗୋଚର କରାନ୍ତୁ। ଆପଣ ବି ସେଇଭଳି କ'ଣ କହିବାକୁ ଚାହିଁବେ ଯେଉଁମାନେ ବିରୋଧରେ ଅଛନ୍ତି? ନିଶ୍ଚିନ୍ତ, ଯେଉଁମାନେ ବିରୋଧରେ ଅଛନ୍ତି, ଏ ଗଣତାନ୍ତ୍ରିକ ଦେଶ ଆମର ଭାରତବର୍ଷ, ଗଣତାନ୍ତ୍ରିକ ଦେଶରେ ବିରୋଧୀମାନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସେମାନେ ସମାଲୋଚନା କଲେ ଆମର ଯାହା ଭୁଲ ଠିକ୍ ତ୍ରୁଟି ରହିବ ତାକୁ କିଭଳି ଭାବେ ଆମ ଦୃଷ୍ଟିଗୋଚରକୁ ଅଣାଯାଇପାରିବ, ତାହା ରହିଛି ବିରୋଧୀମାନଙ୍କର ମୁଖ୍ୟ କାମ। ସେଥିପାଇଁ ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉ। ବିରୋଧୀ ଗଣତନ୍ତ୍ରରେ ରହିବା ଅତ୍ୟନ୍ତ ଆବଶ୍ୟକ, ନହେଲେ ଗୋଟେ ସମାଜର, ଗୋଟେ ନିର୍ବାଚନ ମଣ୍ଡଳୀର, ଗୋଟେ ଗାଁର, ଅଞ୍ଚଳର କେବେ ହେଲେ ଉନ୍ନତି ହୋଇପାରିବ ନାହିଁ, ଏହା ମୋର ବ୍ୟକ୍ତିଗତ ମତ। ଶେଷ କୋଶ୍ଚିନ୍ ହେଉଛି ଦେବୀରଞ୍ଜନ, ଆଜି ଆପଣଙ୍କର ଅଜା, ଆପଣଙ୍କର ମାମୁଁ, ଆପଣଙ୍କର ଭାଇ ସମସ୍ତେ ଆପଣଙ୍କ ସହିତ କିଛି ପର୍ସନାଲି ଡିସ୍କସନ୍ କରିଛନ୍ତି, MLA ନୁହେଁ, ସାଧାରଣ ନାତି ହିସାବରେ ସେ ଯେଉଁ ପ୍ରକାର ଡିମାଣ୍ଡ ମାଙ୍ଗ କରିଛନ୍ତି ଆପଣଙ୍କ ପାଖରେ, କ'ଣ କହୁଛନ୍ତି, କେବେ ତାଙ୍କର ପୂରଣ ହେବ? କିଛି ଆଜ୍ଞା ଡିମାଣ୍ଡ କରୁନାହାନ୍ତି ମୋତେ। ମାଆଙ୍କ ପାଇଁ ଯେଉଁ ମନ୍ଦିରଟି 1975 ଏଠାରେ ସ୍ଥାପନ ହୋଇଛି, 45 ବର୍ଷ ହେଲାଣି, ସେଇ ମନ୍ଦିରରେ କ'ଣ ଛାତଟେ ରହିଯାଇଛି, ଭାଙ୍ଗି ଯାଇଛି, କାମ ହୋଇପାରୁନି, ସେଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯେତେବେଳେ ଲ୍ୟାଡ଼ ବଣ୍ଟନ ପ୍ରଥମ ଆରମ୍ଭ କରିବି, ପ୍ରଥମେ ଏଇ ମନ୍ଦିରର ଛାତ ପଡ଼ିବ ବୋଲି ମୁଁ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛି, ତାହା ମଧ୍ୟ କରିକି ଦେଖାଇବି। ବାଙ୍କି ବାରଙ୍ଗର ବିକାଶ କଥା
ବାଙ୍କିବାରଙ୍କର ବିକାଶ ଗୋଟେ ସ୍ୱଚ୍ଛତା ଯୋଡ଼ି ହେଇଯାଇଛି ଦେବୀରଞ୍ଜନ, ଦେବୀରଞ୍ଜନଙ୍କର ସ୍ପିଚ୍ରେ ଗୋଟେ ସ୍ୱଚ୍ଛତା ଯୋଡ଼ି ହେଇଯାଇଛି। ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଆମେ କିଭଳି ଭାବେ ସ୍ୱଚ୍ଛ ପରିବେଶ ରଖିବା, ତାହେଲେ ଯାଇକି ଜଣେଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିପାରିବ। ସେଇ କଥାକୁ ବିଚାର କରି ଆମେମାନେ ଆଗରୁ ସବୁଜ ବାଙ୍କି ସମୃଦ୍ଧ ବାଙ୍କି ଥିଲା, ସେଥିରେ ଆମେ ସ୍ୱଚ୍ଛ ବାଙ୍କି ଯୋଡ଼ିଛୁ। ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବାରଙ୍ଗ ଏବଂ ବାଙ୍କିର କହି ରଖିବାକୁ ଚାହେଁ, ପିଇବା ପାଣିର ସମସ୍ୟା ବହୁଳ ଭାବେ ରହିଛି ବାରଙ୍ଗ ଏବଂ ବାଙ୍କି ଅଞ୍ଚଳରେ। ଆପଣ ମଧ୍ୟ ଅନେକ ସମୟରେ ସ୍ୱୀକାର କରିଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛନ୍ତି, ସେଥିପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ମୁଁ 2 ଦିନ ତଳେ ଯାଇକି ଭେଟିଥିଲୁ ୱାଟର ରିସୋର୍ସେସ୍ ମିନିଷ୍ଟରଙ୍କୁ ଏବଂ ସେକ୍ରେଟାରୀ ସୁରେନ୍ଦ୍ର କୁମାରଙ୍କୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଟେଣ୍ଡର ହେବ। ମୁଁ ଆଜି ଏ ମାଆଙ୍କ ନିକଟରେ, ଏ ପବିତ୍ର ମାଟିରେ, ମୋ ମାମୁଘର ମାଟିରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ପଞ୍ଚାୟତ ନିର୍ବାଚନ ଆଗରୁ ଆମେ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକି ବାରଙ୍ଗଠୁ ଆରମ୍ଭ କରି କଳାପଥର ପର୍ଯ୍ୟନ୍ତ ଶୁଭ ଦେବେ, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ବାରଙ୍ଗ ବାଙ୍କିର ସାମଗ୍ରିକ ବିକାଶ ପାଇଁ ଦେବୀରଞ୍ଜନଙ୍କର ପ୍ରୟାସ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ସିଧାସଳଖ ଭାବରେ ସେ ଆମ ସାଙ୍ଗେ ଆଲୋଚନା କରୁଥିଲେ, ଆପଣମାନେ ମଧ୍ୟ ଦେଖୁଥିଲେ ଯେ ସେ ଅହରହ ବାରଙ୍ଗ ବାଙ୍କି ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ପଞ୍ଚୁପାଳ ଗ୍ରାମର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।